ଦେଖନ୍ତୁ, ଆମର ଆଜି ମାଛ ଛଙ୍କା ପ୍ରସ୍ତୁତ କରାଯାଉଛି। କିପରି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି ଆଉ କେମିତି ଦେଖାଯାଉଛି। ଚୁଲିରେ ଆମର ହେଉଛି ମାଛ ଛଙ୍କା। ଆଇଁଷ ହେଲେ ଆମର ଚୁଲିରେ ରୋଷେଇ ହୁଏ। ଦେଖନ୍ତୁ କେମିତି ଲାଗୁଛି। ଏବେ କୋବି ସିଝିଗଲାଣି ଆଉ ମାଛ ଛଙ୍କା ମଧ୍ୟ ମାନେ ଭଲ ଗ୍ରେଭି ଟାଇପ୍ର ହେଇଗଲାଣି। ପାଣି ମଧ୍ୟ ତରକାରୀରୁ ସୋକ୍ କରିସାରିଲାଣି। ଆଉ କିଛି ସମୟ ପରେ ତରକାରୀ ପ୍ରସ୍ତୁତ ହୋଇଯିବ। ଚାଲନ୍ତୁ ଦେଖିବା। ମୁଁ କହିଦେବାକୁ ଚାହୁଁଛି, ଆମର ଏଇଥିରେ ମାଛ ମୁଣ୍ଡ ଆଉ ବନ୍ଧାକୋବି, ମଟର ଛୁଇଁ, କିଛି ଆଳୁ, ଏଇସବୁ ପଡ଼ିକି ଆମର ମାଛ ଛଙ୍କା ଆମ ଷ୍ଟାଇଲ୍ରେ ପ୍ରସ୍ତୁତ କରାଯାଏ। ଆଉ ବହୁତ ଟେଷ୍ଟ ମଧ୍ୟ ହେଇଛି। ତେଲ ବି ମସଲା ସବୁ ଦିଆହେଇଛି। ଆଉ ଓଡ଼ିଆ ଘରେ ତ ଜାଣିଥିବେ, ଯେମିତି ତରକାରୀ ପ୍ରସ୍ତୁତ ହୁଏ, ସେଇ ଟାଇପ୍ର ହେଇଛି। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ। ଏବେ ତରକାରୀ ପ୍ରସ୍ତୁତ ହେଇ